ଦେଇକିନା କଞ୍ଚା ଲଙ୍କା ଦେଇଥିଲା ଖାଇବ ଏଇଥିରୁ ଏଇ ଖାଅ ଭାଇ କେଡ଼େ ଗଲା କସିବଲା ଗଳି ପଡ଼ିଲା ମୋ ଅଣ୍ଡାରେ ଡାଲି ଗୁଡ଼ା କରୁଛ ଆଗରୁ ଆପଣ ଆମେ ରଖାଏ ନା ଡେଲି ସନ୍ଧ୍ୟାବେଳେ ବସିଗଲେ ସକାଳେ ଟିଫିନ୍ ଟିକେ ହେଇଗଲା ତାପରେ ଯାଅ ଏଇ ତସଲାଟା ଅଛି ଲୋ ଏଇ ତସଲାରେ ଗୁଳେଇକି ଖାଇବ ନା ଚୁଟିଟା ତ ପାଚିଛି ପୁରା କ୍ଲିୟର ଦେଖାଯାଉଛି ସାଡ଼େ ରହିଗଲୁ ତ ହଜିଗଲୁ ଯାଇଛି ବୋଉ ଭାଇକି ଡାକିତେ ଯେଇଠି ଗଲା ସେଇଠି ଲାଗିଲା ବସ ସେଠି ବସ ତମେ କେଠି ରୋଷେଇ ଏଇ ଆଉ କି ଯଦି ଘୁଞ୍ଚି ଫଟୋ ଗଲୁ ନା ପୂଜା କରୁଛନ୍ତି ନା ବୋଉ ଆସିକି ସବୁ ଚାଲିଲା ମୁଁ ସେ କହିଲି ନା ଘୁଞ୍ଚା ଚାଲୁ ରଖୁଛ ଆମର କେଡ଼େ ଖାଏ ସାଙ୍ଗର ଜାଣିବେନି ନା ହଁ ଏଇ ତସଲାରେ ଆମେ ଆଗରୁ ସମସ୍ତେ ଗୁଳେଇକି ଖାଏ थाली आगे काट देते थे ना अरे डाल दे ना छांकी देलो ना छांकी କାଲି ଏଇଗୁଡ଼ା ହିଁ ଆଣିଥିଲା ଏଇଗୁଡ଼ା ସବୁ ଆଣିଥିଲା ସେଟା କ୍ରିସ୍ପି ଆଉ ଯେଟା ଦେଇଥିଲ ସେଟା ଆଇଁଷ ଥିଲା ନା ଇଏ ଥିଲା ନନଭେଜ ନା ରବିବାର ପରା କାଲି ଭେଜ କି ଏଇଟା ଦେଖିଲେ ଆମେ ଖାଇକି ପିଇ ଦେଲେ ଏଟା ଖାଇକି ପିନ୍ଧେ तू कहाँ से मरचू तू कैसे डी चाहूची हाँ बोलो ସାଉଣ୍ଡ ମାନେ ସେ ହସୁଛନ୍ତି ସାଉଣ୍ଡ ମାନେ ହସୁଛନ୍ତି ଓ ଏର ହସନି ଓଟା କିରି ଦିଅ ବୋଉ ଯାଇଛନ୍ତି ବାପ ଘରକୁ ମୁଁ ତାଙ୍କୁ ଫୋନଟା କରିଛି ନା ଟିଭି ଦେଖୁଥିଲା କିଏ ମାଇଁ ଗୋଟେ ଧରି କହୁଛନ୍ତି ଏ ସୁମ ସୁମ ପଟମାକୁ ଡାକା ବୋଉକୁ ଡାକ ମନ୍ଦିର କି ଚାଲି ଲାଗିବ ଆସୁ ସେ ମନ୍ଦିର କି କିଏ ମାଇଁ ଗୋଟେ ଡାକୁଛନ୍ତି ଏ ସୁମ ସୁମ ହେଇପାରେ ବାପ ଘରକୁ ଆସିଲା ଗୋଟେ ଲୋକ ମୋବାଇଲ ଜାଗାରେ ସେ ଜାଗା ତୁ ଫୋନ କରୁଛ ଫୋନ ଦେବା ଆଉ ମୁଁ ଆଣିକି ଦେଇଦେଇଥିଲି କଳା ହଳଦୀ ବାଇଗଣ କଟିମାକୁ ତ ଖୁଡ଼ି ମୋବାଇଲ ଦେଇ ଦେଇଛନ୍ତି ହଁ କଟିମାକୁ ତ ବାହା ହେଇଛି ଓ କାହିଁକି ନା ଆଇଲି କେ ବେଳରେ ଆଇଥିଲେ ସେଟା ହଁ ଆଚ୍ଛା ମଝିରେ ନା ତମେ ଯୋଉ ଯାଇଥିଲେ ଖୁଡ଼ି ତାଙ୍କ ଆଉ ଦେଖିବ ଦୋଳେ
ଆଦରା ବୁଲା କରିଦେ ରାତିରେ ଖାଇବନି ଖାଉଛ ଖାଅ ତାପରେ ଯାହା ହବ ଚିନ୍ତା କାଲି ରାତିରେ ପୁରା ଖାଇଥିଲା ଆଜି ହଉ ବାତ ତୁ ଏଇଟା କିସ କହ ମତେ ଏଇଟା କିସ ପକାନ ଏଇଟା କିସ ଏଇଟା କିସ କହିଲେ ଯେ ଜାଣି ପଡିଲା ମମି ଟିଟନ କିସ ମମି କେନ ବୁଝିଲା ଏ ଶୁଣ ମମି କେନ ବୁଝିଲା ଜାଣି ସବୁ ଆଣିକି ଦେଲା ଏବେ ଖାଇବାନି ନା ଖାଇଦବା ତାର ଆଖିନୁ ମୁନି 9ଟା ବାଜିଲା କିସ କରୁଛୁ ମୁଁ ଆଜି ଏଇଠି ଚିକେନ ଅଛି ମୁଁ ଏଠି ଗରମ କର ତାକୁ କିସ ସବୁ ଲାଗିଲା ତାର ଅଧଘଣ୍ଟା ଗଲା କେତେ ସମୟ ହେଲା ଗରମ କରୁଛୁ ତା ଫୋନ କରି କିସ ଏଠି ତ ନାହିଁ ମୁଁ ଏଠି ଓଣ୍ଡାଉଛୁ କିସ ଗରମ କରୁଛି ଚିକେନଟା ଦେଖି କିସ କହିଲା ନା ନା ତୋ ଜୀବନ लो ତୁ ଏମିତି କରିପାରିବୁନି ତାପରେ ପଚାରିଲା ହେଇଯିବ ନା କ୍ଷୀର ତୁ ପିଇବୁ ନା ମୁଁ କହିଲି ନା ନା ତାକୁ ଶୁଭିଲା ଗରମ କଲା ତାର ମୁଁ ପିଇଦେଲି ଜାଗା ତାପରେ ଚାଲ କରୁଛୁ କାନର ଗିରିଜି ପକେଇଦେଲା ମନ ଥଣ୍ଡା ମୁଁ ପିଏନି ମୁଁ ବାପାଙ୍କୁ ଦେଇଦେ ବାପା ପିଇଦେଲେ ତ ସବୁ ଆରେ ଗରମ କଲା ଗରମ ତୋର ହଜମ ଶକ୍ତି ନାହିଁ ତମକୁ କହିବା କାରଣ ମୁଁ ଖାଇଲି ଆଉ ଖାଇଲି ୟାକୁ ଖାଇକି କ୍ଷୀର ଗିଲାସେ ପିଇକି ଫେର କିଛି ନାହିଁ ତାପରେ ମୁଁ ଭୁଜା ଖାଉଥିଲି ତା ଡାକ୍ତର ଦେଖିବା ଦୁଇଟା ଖାଇଦେବା ନହେଲେ ଭୁଜା ଆଉ ଚା ଖାଇବା ଲାଜ ବସ୍ତା ନାମ ଖାଲି ନା ଆମ କଟିମାଟା ମିସ୍ କରିଦେଲା ସକାଳ